ବଡ଼ାମ୍ବା ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ପଞ୍ଚାୟତ କାଦୁଆପଡ଼ା ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ଗୋଟିଏ ନଳକୂପରୁ ପାଣି ନେଉଛନ୍ତି 100 ପରିବାର। ଗାଁରେ କାହାକୁ ଜଣ୍ଡିସି ତ କାହାକୁ କିଡନୀ ରୋଗ ତ ପୁଣି କିଏ ଚର୍ମ ରୋଗରେ ଆକ୍ରାନ୍ତ ଅଛନ୍ତି। ଅନେକ ବାର ଅଭିଯୋଗ ପରେ ବି ଗାଁକୁ ପଡ଼ିଥିବା ପାଣି ପାଇପ୍ରେ ଆସୁନି ଶୁଦ୍ଧ ପାନୀୟ ଜଳ। ଏନେଇ ଗ୍ରାମର ପୁରୁଷ ଏବଂ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗୋଟିଏ ନଳକୂପରୁ କେତେବେଳେ ଗୋଳିଆ ପାଣି ତ ଆଉ କେତେବେଳେ ନାନାଦି ପୋକ ବାହାରୁଛନ୍ତି। ଗାଁରେ ମଧ୍ୟ ନଳକୂପଟି ଏକ ଅସୁସ୍ଥ ଜାଗାରେ ଥିବାରୁ ଲୋକେ ପାଣି ନେବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗାଁରେ ଯେତେବେଳେ ବି ପାଣି ସମସ୍ୟା ହୁଏ, ଲୋକେ ଗାଁକୁ ପାଣି ବିକ୍ରି ଆସିଲେ କିଣି ନିଅନ୍ତି। 100 ପରିବାରକୁ ଗୋଟିଏ ନଳକୂପରୁ ପାଣି ପିଅନ୍ତି ଗ୍ରାମବାସୀ। ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପଡ଼ିଛି ପାଣି ପାଇପ୍, ହେଲେ ଗ୍ରାମକୁ ଆସୁନି ପାଣି। ଏପଟେ ଏହି ନଳକୂପଟି କେତେବେଳେ ଅଚଳ ହୋଇପଡ଼ୁଛି ତ କେତେବେଳେ ଗୋଳିଆ ମାଟି ମିଶ୍ରିତ ପାଣି ପିଇ ଲୋକେ ନାନା ରୋଗରେ ଶିକାର ହେଉଛନ୍ତି। ବଡ଼ାମ୍ବା ବ୍ଲକର ସଦର ମହକୁମାର ନିକଟରେ ଥିବା ଏହି ଗାଁରେ ପାନୀୟ ଜଳର ଅଭାବ ଲାଗି ରହିଛି। ଅନ୍ୟପଟେ ବଡ଼ାମ୍ବା ବିଡ଼ିଓ କହିଛନ୍ତି, ଖୁବ୍ ଶୀଘ୍ର ପିଇବା ପାଣି ଯୋଗାଇ ଦେବା ସହ ପାଣିର ମାନ ପରୀକ୍ଷା କରାଯିବ ଏବଂ ଡାକ୍ତର ଟିମ୍କୁ ପଠାଇ ଲୋକମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବ। କେବେ ଏହି ଗାଁକୁ ପହଞ୍ଚୁଛି ପାନୀୟ ଜଳ, ତାହା ଦେଖିବାକୁ ବାକି ରହିଲା। ବାରମ୍ବାର ଅଭିଯୋଗ ପରେ ବି ଗାଁକୁ ପାଣି ପହଞ୍ଚି ପାରୁନଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ମୁଁ ବିଡ଼ିଓ ବଡ଼ମ୍ବା ଏବେ ରିସେଣ୍ଟଲି ଜଏନ୍ କରିଅଛି। ଆଉ ଆଜିର ଯେଉଁ ଆପଣଙ୍କର ବି ଗ୍ରିଭାନ୍ସ ରହିଛି ପାଣି ରିଲେଟେଡ଼୍, ଯେଉଁ ଖୁଣ୍ଟକଟା ପଞ୍ଚାୟତର କାଦୁଆପଡ଼ା ଭିଲେଜରେ, ସେ ରିଲେଟେଡ଼୍ରେ ମୁଁ ଇମିଡ଼ିଏଟଲି ଆମର RWSSର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଫୋନ୍ କରି ଜଣେଇଛି। ସିଏ ଆଜି ଆଫ୍ଟରନୁନରେ ସେ ଜାଗାରେ ଯାଇ ପହଞ୍ଚିବେ ଏବଂ ସେଠି ପହଞ୍ଚିଲା ପରେ ସେ ପାଣିର ଟେଷ୍ଟ କରିବେ, ତା ସହିତ ଯେଉଁ ଟ୍ୟୁବୱେଲ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଇମିଡ଼ିଏଟଲି ରିପେୟାର କରିବେ। କଟକ ବଡ଼ାମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।